ହାଇ ଫ୍ରେଣ୍ଡସ୍, ଶ୍ୟାମ ଏସ୍ଏମ୍ଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ତେବେ ପାଖରେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଯେଉଁ ଝିଅମାନେ ଛୋଟ କପଡ଼ା ପରିଧାନ କରୁଛନ୍ତି, ସେମାନଙ୍କ ପାଇଁ ଜଣେ ପିତାଙ୍କ ଆଡ଼ୁ ସମର୍ପିତ ଏକ ଛୋଟ କାହାଣୀ। ଜଣେ ଝିଅକୁ ତାର ବାପା ଏକ ଆଇଫୋନ୍ ଗିଫ୍ଟ କଲେ। ପରଦିନ ବାପା ଝିଅକୁ ପଚାରିଲେ, "ଝିଅ, ଆଇଫୋନ୍ ପାଇବା ପରେ ପ୍ରଥମେ ତୁମେ କ'ଣ କଲ?" ତ ଝିଅ କହିଲା, "ମୁଁ ସ୍କ୍ରେଚ୍ ଗାର୍ଡ଼ ଆଉ କଭର୍ ପାଇଁ ଅର୍ଡ଼ର ଦେଲି ବାପା।" ବାପା କହିଲେ, "ତୁମକୁ ଏମିତି କରିବା ପାଇଁ କିଏ କହିଲା କି?" ଝିଅ କହିଲା, "ନା ବାପା, ମୋତେ କେହି ବି କହିନାହାନ୍ତି।" ସେତେବେଳେ ବାପା କହିଲେ, "ତୁମକୁ କ'ଣ ଏମିତି ଲାଗୁନି କି ତମେ ସ୍କ୍ରିନ୍ ଗାର୍ଡ଼ ଆଉ କଭର୍ ଲଗାଇବାରୁ ଆଇଫୋନ୍ର ନିର୍ମାତାଙ୍କର ବେଇଜ୍ଜତ କରୁଛ?" ଝିଅ କହିଲା, "ନା ବାପା, ନିର୍ମାତା ପରା ନିଜେ କହିଛନ୍ତି ଏହା ଲଗାଇବାକୁ।" ବାପା କହିଲେ, "ଓହୋ, ତାହେଲେ ତ ଆଇଫୋନ୍ ଦେଖିବାକୁ ବହୁତ ଖରାପ ଲାଗୁଥିବ, ସେଥିପାଇଁ ତୁମେ ଆଇଫୋନ୍ ପାଇଁ କଭର୍ ମଗେଇଛ।" ଝିଅ ଟିକେ ରାଗିଯାଇ କହିଲା, "ନା ବାପା, ଆଇଫୋନ୍ ଯେପରି ଖରାପ ନ ହୁଏ, ସେଥିପାଇଁ କଭର୍ ମଗେଇଛି।" ସେତେବେଳେ ବାପା କହିଲେ, "କଭର୍ ଲଗେଇକି ଆଇଫୋନ୍ର ସୁନ୍ଦରତା କମିଯିବ କି?" ଝିଅ କହିଲା, "ନା ବାପା, କଭର୍ ଲଗେଇଲା ପରେ ଆଇଫୋନ୍ ଆହୁରି ସୁନ୍ଦର ଲାଗୁଛି।" ସେତେବେଳେ ବାପା ଝିଅ ପ୍ରତି ସ୍ନେହଭରା ଚକ୍ଷୁରେ ଚାହିଁ କହିଲେ, "ଝିଅ, ଆଇଫୋନ୍ ଠାରୁ ବେଶୀ ସୁନ୍ଦର ଓ ଦାମିକା ତୁମର ଶରୀର ଅଟେ। ଏହି ଘରର ଏବଂ ଆମର ଇଜ୍ଜତ ତୁମେ ଅଟ। ଶରୀରର ଅଙ୍ଗକୁ କପଡ଼ାରେ ଢାଙ୍କିଲେ ତାର ସୁନ୍ଦରତା ଆହୁରି ବଢ଼ିବ।" ସେତେବେଳେ ଝିଅର ମୁଣ୍ଡ ତଳକୁ ହୋଇଗଲା ଓ ବାପାଙ୍କର ଏହି କଥାର କୌଣସି ବି ଜବାବ ଝିଅ ପାଖରେ ନଥିଲା। ଖାଲି ତାର ଆଖିରେ ଆଖିଏ ଲୁହ ଥିଲା। ବନ୍ଧୁଗଣ, ଏହି କାହାଣୀ ମାଧ୍ୟମରେ ସବୁ ଝିଅମାନଙ୍କୁ ମୋର ଏତିକି ନିବେଦନ, ଆମ ସଂସ୍କୃତିର ସଂସ୍କାର ଓ ମର୍ଯ୍ୟାଦାକୁ ବଜାୟ ରଖନ୍ତୁ। ଏପରି ମୋଟିଭେସନାଲ୍ କାହାଣୀ ଶୁଣିବା ପାଇଁ ହେଲେ ଶ୍ୟାମ ଏସ୍ଏମ୍ଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଟଚ୍ କରନ୍ତୁ, ଯଦ୍ୱାରା କି ଆପଣ ଆମର ଲାଟେଷ୍ଟ ଭିଡ଼ିଓକୁ ଦେଖିପାରିବେ। ଧନ୍ୟବାଦ।